ଅଭିଯାନ। ନୂଆ ଶବ୍ଦ ନୂଆ କଲମର ଅନ୍ୱେଷଣରେ। ପୁଣି ଥରେ ଆରମ୍ଭ କରୁଛି ତାର ଅଭିଯାନ ନୂଆ ଶବ୍ଦ ଏବଂ ନୂଆ କଲମର ଅନ୍ୱେଷଣରେ। ବର୍ଷକ ତଳେ ଯେ ଏପରି ବାହାରିଥିଲା ତାର ଯାତ୍ରାରେ ନୂଆ ଶବ୍ଦ ଏବଂ କଲମକୁ ସାଉଁଟି ଆଣିବା ପାଇଁ। ସେହି ସମୟରେ ନୂଆ ତ ନୁହେଁ, ଗୋଟିଏ ପୁରୁଣା କଲମ ଏବଂ ଦିଗହରା ଶବ୍ଦକୁ ନୂଆ ରଙ୍ଗ ଆଉ କବିତାମୟ ଦିଗ ଦେଖାଇଥିଲା। ସେ କଲମ ଆଉ ଶବ୍ଦ ଦୁହେଁ ଉତ୍ସାହ, ପ୍ରେରଣା ଆଉ ବିଶ୍ୱାସର ସ୍ୱାଦ ଚାଖି ବର୍ତ୍ତମାନ ସାହିତ୍ୟ ଏବଂ ଯାତ୍ରାରେ ଯାତ୍ରୀ ହୋଇସାରିଛନ୍ତି ଆଉ ନିଜର ଯାତ୍ରାରେ ଅନେକ ଅନୁଭୂତି ସାଉଁଟୁଛନ୍ତି। ଏସବୁ କେବଳ ପାଇଁ। ର ପ୍ରୟାସ, ସାହିତ୍ୟ ପ୍ରେମ ଏବଂ ପରିଶ୍ରମ ପାଇଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ତେଣୁକରି ସେହି କୁ ମୋର ହୃଦୟରୁ କୃତଜ୍ଞତା, ଶୁଭେଚ୍ଛା ଏବଂ ତାର ପ୍ରଗତି ପାଇଁ ମା ମାଣିକେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା। ମୁଁ ସେହି ପୁରୁଣା କଲମ ଏବଂ ଦିଗହରା ଶବ୍ଦର ମାଲିକାଣୀ। ଯେଉଁ କଲମ ଆଉ ଶବ୍ଦ ନୂଆ ରଙ୍ଗ ଆଉ ପଥ ପାଇଥିଲେ ସେଗୁଡ଼ିକ ମୋର ହିଁ ଥିଲା। ଯାହାକୁ ଦେଇଥିଲା ପ୍ରେରଣା। ମୁଁ ହେଉଛି ସେହି ଲେଖିକା ସୁଶ୍ରୀ ଝରଣା। ମୁଁ ହେଉଛି ସେହି ଲେଖିକା ସୁଶ୍ରୀ ଝରଣା। ଧନ୍ୟବାଦ।